ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି ଗୋଟେ ରୋଚକ ବିଷୟଟି ଆପଣମାନଙ୍କୁ ଜଣାଇବି। ସେ ବିଷୟଟି ବହୁତ ଭଲ ବିଷୟ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଟିକେ ଭଏସ୍ ଟିକେ କ୍ଲିଅର ଆସିବ, କାହିଁକି ନା ମାଇକ୍ରୋଫୋନଟା ଯେଉଁ ଲଗେଇଛି, ମାଇକ୍ରୋଫୋନ ଭିଡ଼ିଓ ସହିତ ଟିକେ ତାଳମେଳ ରହୁନି। ଏଇଟା ଟିକେ ମ୍ୟାନେଜ୍ କରିବେ, ସେଇଥିପାଇଁ ପ୍ରଥମରୁ କହିଦେଲି। ଆଉ ଆଉ ଗୋଟେ ଜିନିଷ ବି କହିଦେଉଛି, ଭିଡ଼ିଓଟିକୁ ଆପଣ ଦେଖନ୍ତୁ, କିନ୍ତୁ କେହି ଦେହକୁ ନେବେନି, କାହିଁକି ନା ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ମୁଁ ଆଜି ଯେଉଁ ବିଷୟଟି କହିବି, ପ୍ରଥମରୁ କହିଛି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି, "ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ଯୋଉ ଦିନ ବୋହୁ ସଳଖେ ଚାଲିବ, ଘରେ ପଡ଼ିଯିବ ଡକା।" ଏଇ ଜିନିଷଟିକୁ ମୁଁ ଆଜି ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିବି ଏବଂ ଭିଡ଼ିଓର ଏଣ୍ଡକୁ ନେଇକି ଆପଣଙ୍କୁ ପ୍ରମାଣ କରି ଦେଖେଇବି ଯେ ପ୍ରକୃତରେ କେମିତି ଘରେ ପଡ଼ିବ ଡକା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେମିତି ଆପଣମାନଙ୍କ ଘରେ ଆପଣଙ୍କର ଗୋଟେ ପରିବାର ଅଛି, ସେମିତି ସମସ୍ତେ ଗୋଟେ ପରିବାର ଭିତରେ ଆମେ ବଞ୍ଚୁଛେ। ଯେଉଁ ପରିବାରକୁ ନେଇ ଆମେ ବଞ୍ଚୁଛେ, ସେ ପରିବାରକୁ ଆମେ ପ୍ରକୃତରେ କେତେ ପରିମାଣର ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛେ, ନା ଭାଙ୍ଗିବା ପାଇଁ ଚେଷ୍ଟା କରୁଛେ, ନା କିଏ ଭାଙ୍ଗିବା ପାଇଁ ଚେଷ୍ଟା କରୁଛେ, ପ୍ରଥମେ ସେଇଟା ଆମେ ଜାଣିବା। ଦେଖନ୍ତୁ, ସମସ୍ତଙ୍କ ଘରେ ପିତାମାତା ଅଛନ୍ତି। ସମସ୍ତଙ୍କ ଘରେ ପିତାମାତା ଗୋଟେ ପରିବାରକୁ ଜନ୍ମରୁ ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଭାବରେ ସେ ଗଢ଼ି ତୋଳିଥାନ୍ତି। ପରିବାରକୁ ନେଇକି ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଥାନ୍ତି। ଆଚ୍ଛା, ପରିବାରରେ କାହାକୁ କାହାକୁ ନେଇକି ଆପଣ ଭାଇ, ଭଉଣୀ, ବଡ଼ ଭାଇ, ସାନ ଭଉଣୀ, ସାନ ଭାଇ, ଏ ତ ସମସ୍ତଙ୍କୁ ନେଇକି, ବାପା, ମାମା, ଜେଜେ, ମା, ଏ ସମସ୍ତଙ୍କୁ ନେଇକି ଆପଣଙ୍କର ସୁଖୀ ପରିବାର ବା ଛୋଟ ପରିବାର। ଆଚ୍ଛା, ଥରେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଆପଣଙ୍କର ପିତାମାତା ପୁଅଟିକୁ ବଢ଼େଇଲେ ବା ଝିଅକୁ ବା ବଢ଼େଇଲେ। ସେମାନଙ୍କୁ ବଢ଼େଇଲା ପରେ ସେମାନେ କ'ଣ ହେଲେ, ଯେତେବେଳେ ତାଙ୍କୁ ବହୁତ କଷ୍ଟ ବଢ଼େଇଥିବେ। କିଛି କିଛି ଲୋକ ଅଛନ୍ତି, ବହୁତ କଷ୍ଟରେ ବି ବଢ଼ଉଛନ୍ତି, ପାଠ ପଢ଼ଉଛନ୍ତି, ଚାକିରି ବାକିରି କରାଉଛନ୍ତି। କିଏ ଆମର 60-70 କିଲୋମିଟର ଭିତରେ ଚାକିରି କରୁଛି ତ କିଏ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯାଉଛି, କିଏ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି, ଆଉ କିଏ ମଧ୍ୟ ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଯାଉଛନ୍ତି। ତ ସେସବୁ ଆମେ ପର କଥା ଡିସ୍କସନ୍ କରିବା। ଆମେ ଚିନ୍ତା କରିବା ବର୍ତ୍ତମାନ ପ୍ରଥମେ ଯେ ଗୋଟେ ପରିବାରକୁ ପିତାମାତା କେତେ କଷ୍ଟ କରିକି ତିଆରି କରୁଛନ୍ତି। କିନ୍ତୁ ଯେତେବେଳେ ପିତାମାତା ପୁଅଟିକୁ ବାହାଘର କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଘରକୁ ଗୋଟେ ବୋହୂଟେ ଆସୁଛି। କିନ୍ତୁ ବୋହୂକୁ ଆଣିବା ପୂର୍ବରୁ ପିତାମାତା ଯେତେବେଳେ ଯାଆନ୍ତି ବୋହୂଟିକୁ ଦେଖିବା ପାଇଁ, ମାନେ ସିଲେକ୍ସନ୍ ପାଇଁକା, ସେତେବେଳେ ଝିଅ ଘର, ବୋହୂ ଘର ଲୋକ କହିବେ, ପିତାମାତା କହିବେ, ସମସ୍ତେ କହିବେ ଯେ ଆମ ଝିଅ ବହୁତ କାମ ଜାଣିଛି, ସବୁ କିଛି କରିଦେବ, ଏଟା କରିବ, ସେଟା କରିବ, ସେଟା ଏସେଟ୍ରା। ପୁରା ଏମିତି ଆଗରେ କହିବେ ଯେ ସତେ ଯେମିତି ଆପଣ ଗୋଟେ ସ୍ୱର୍ଗର ନେଇକି ପଳେଇ ଆସିଲେ ବହୁତ ବଡ଼ ଗୋଟେ ହୀରା। କିନ୍ତୁ ପର ମୁହୂର୍ତ୍ତରେ ଆଫ୍ଟର ମ୍ୟାରେଜ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ବୋହୂଟି ଘରକୁ ଆସିଲା ପରେ ଆଇଦର ବାପ ଘର ସାଇଡରୁ ଖରାପ ହଉ ବା ଶାଶୁଘର ସାଇଡରୁ ଖରାପ ହଉ, ମୋର କହିବା ଉଦ୍ଦେଶ୍ୟ ହେଲା ଯେ କୋଉଠି ନା କୋଉଠି କିଛି ନା କିଛି ଗୋଟେ ବିଶୃଙ୍ଖଳା ଷ୍ଟାର୍ଟ ହଉଛି, ଯାହାଫଳରେ ଗୋଟେ ପୁଅ ଆଉ ବୋହୂ ଏଇ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଯୋଉ ସଫଳ ଦାମ୍ପତ୍ୟ ଜୀବନ ସଫଳ ନ ହୋଇ ବିଫଳ ହଉଛି ଏବଂ ତାଙ୍କ ଭିତରେ ଗୋଟେ ବିଶୃଙ୍ଖଳାର ସୂତ୍ରପାତ ହଉଛି। ଏଇ ଯୋଉ ବିଶୃଙ୍ଖଳାର ସୂତ୍ରପାତ କାହିଁକି ହଉଛି, ଆମେ ସେଇ ବିଷୟରେ ଆମେ ଆଜି ଜାଣିବା। ଦେଖନ୍ତୁ, ପ୍ରଥମ କଥା ହେଉଛି, ବୋହୂକୁ ତ ଆଣିଲେ, ବହୁ କଷ୍ଟରେ ବଢ଼େଇଥିଲେ ପୁଅକୁ। ତ ପୁଅକୁ ଯେତେବେଳେ ବାହା କଲେ, ବାପା ମାଆଙ୍କର ବହୁତ ଆଶା ହୋଇଥାଏ ଯେ ଆମେ ଗୋଟେ ବୋହୂଟିଏ ଆଣିଲୁ, ଆମ ମାଆକୁ ଆଉ ରୋଷେଇ କରିବାକୁ ପଡ଼ିବନି, ଆଉ ବୋହୂର ହାତ ରନ୍ଧା ସିଏ ଖାଇବେ ଏବଂ ବହୁତ ସୁଖରେ ସମୟ କାଟିବେ। ଏଇଟା ସବୁ ପିତାମାତାଙ୍କର ସ୍ୱପ୍ନ ଆଜ୍ଞା। ଆପଣମାନେ ବି ଯିଏ ଦେଖୁଛନ୍ତି ଭିଡ଼ିଓ, ସିଏ ବି ଦିନେ ଦିନେ ଶାଶୁ ଶ୍ୱଶୁର ହେବେ, ସେମାନେ ବି ମଧ୍ୟ ଏଇଭଳିଆ ସ୍ୱପ୍ନ ଦେଖିଥିବେ। ଯିଏ ମ୍ୟାରେଜ ନ କରିଛନ୍ତି, ସେମାନେ ମଧ୍ୟ ଭାବିଥିବେ ଯେ ମୁଁ ଗୋଟେ ଭଲ ଗୋଟେ ସ୍ତ୍ରୀଟି ଆଣିଲେ ମୋ ବାପା ମାଆଙ୍କ ସେବା କରିବ। ଆରେ, ବାପା ମାଆଙ୍କ ସେବା ନୁହେଁ ଯେ ତାଙ୍କ ସିଏ ଝାଡ଼ା ବସିବେ ଡେଲି ମୋ ହାତରେ, ମୁଁ ନେଇ ଫୋପାଡ଼ିବି, ସେଟା ନୁହେଁ। ସେବା ମିନ୍ସ ଇନ୍ the sense ହେଲା ଭଲ ଖାଇବା ପିଇବା, ଭଲ ସେବା, ମାନେ ଭଲ କଥାବାର୍ତ୍ତା। ଯେମିତିକି ଶାଶୁକୁ ସେବା କ'ଣ, ଦେଖନ୍ତୁ, ଶାଶୁଙ୍କୁ ଯେମିତି ଅଳତା ଲଗେଇଦେବା ବା ଶାଶୁଙ୍କୁ ଯେମିତି ଟିକେ ମୁଣ୍ଡ କୁଣ୍ଡେଇ ଦେବା, ଶାଶୁଙ୍କ ମୁଣ୍ଡରେ ତେଲ ଲଗେଇଦେବା, ଶାଶୁଙ୍କର କପଡ଼ା ଟିକେ ଧୁଆ ହେଇନି, ତାକୁ ଧୋଇଦେବା, ନାଇଁ ଶୁଖେଇ ଦେବା, ଏଇ ସବୁ ଟାଇପ୍ର କାମ ଆଜ୍ଞା, ଆଉ ତ କିଛି ନୁହେଁ। କିନ୍ତୁ ବୋହୂର ଆଉ ଗୋଟେ ଭଲ ମୁଖ୍ୟ କର୍ତ୍ତବ୍ୟ ରହୁଛି, ଯୋଉଟା କି ମାନେ ଶାଶୁଙ୍କର ବ୍ଲେସିଂସ୍ ରହିବ। ରାତିରେ ଶୋଇବା ପୂର୍ବରୁ ଶାଶୁ ଶ୍ୱଶୁରଙ୍କର ଟିକେ ଗୋଡ଼ ଆଉଁସେଇ ଦେବା। ଆପଣଙ୍କର ଯୋଉ ଗୋଡ଼ ମୋଡ଼ି ଦେଲେ ଯେ ତାଙ୍କ ପୁରା ହାଡ଼କୁ ପାଇଯିବ ଆଉ ସିଏ ପୁରା ମୁକ୍ତି ପଥରେ ପହଞ୍ଚିବେ, ସେସବୁ ନୁହଁ। ଏଇ ପାଦ ଛୁଇଁବା ଦ୍ୱାରା ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଯୋଉମାନେ ଏଇ କାମ ନ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଏଇ କାମ ଆପଣମାନେ କରନ୍ତୁ। ଆପଣମାନେ ଦେଖିବେ, ଶାଶୁ ଶ୍ୱଶୁରଙ୍କର ବ୍ଲେସିଂସ୍ ରହିବ, ଆପଣଙ୍କର ସଂସାର ଏକଦମ ସୁଖରେ କଟିବ। ଏଇଟା ପ୍ରମାଣିତ। ଯେ ଛାଡ଼ନ୍ତୁ, ମୁଁ ସେଇ ଜିନିଷକୁ ତ କହିବି। ବର୍ତ୍ତମାନ ଆମେ ଯେଉଁ ବିଷୟ କଥାକୁ ମୁଁ ଆସିଛି, ସେଇ ବିଷୟ ପ୍ରଥମେ ଆପଣଙ୍କୁ କହୁଛି, ଶୁଣନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ହେଉଛି କ'ଣ ନା, ପରିବାରରେ ବୋହୂଟି ଆସିଲା ପରେ ପ୍ରାୟତଃ ସେ ଶାଶୁଘରର ନିର୍ଯାତନାର ଶିକାର ହେଉଛି, ନଚେତ ନାହିଁ ସ୍ୱାମୀ ମାନେ ଜ୍ୱାଇଁ ଯିଏ, ସିଏ ବି ତା ଶ୍ୱଶୁର ଘର ତରଫରୁ ନିର୍ଯାତିତ ହେଉଛନ୍ତି। କେମିତି ନା, ବୋହୂଟି କ'ଣ କରୁଛି, ମାର ମାନେ ସ୍ତ୍ରୀ ମାର ରିମୋଟ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ରୂପେ ପରିଚାଳିତ ହେଉଛି। ଆପଣମାନେ ଜାଣିଥିବେ, ଯେଉଁ ଘରେ ସ୍ତ୍ରୀ ମାର ରିମୋଟ କଣ୍ଟ୍ରୋଲରେ ଚାଲିଲା, ମାନେ ତା ମାର, ସ୍ତ୍ରୀର ମାର ରିମୋଟ କଣ୍ଟ୍ରୋଲରେ ଚାଲିଲା, ସେ ଦେଖିବେ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଦାପି ଭଲ ସମ୍ପର୍କ ରହିବନି। ସେ ସମ୍ପର୍କ ଭାଙ୍ଗିଯିବ, ସେ ସମ୍ପର୍କରେ ମଧୁରତା ରହିବ ନାହିଁ। କାରଣ ଜାଣିଛନ୍ତି, ଯଦି ମା ଯଦି ଭଲ କଥା ଶିଖଉଛି, ତାହେଲେ ତ ଭଲ କଥା, ମା ରିମୋଟ କଣ୍ଟ୍ରୋଲ ଆବଶ୍ୟକ ନାହିଁ। ଯଦି ମା ଯଦି ଖରାପ କଥା ଶିଖୁଛି, ତାହେଲେ ସେ ସଂସାର ଭାଙ୍ଗିବାଟା ଡୁବିଯିବ ପୁରା। ତେଣୁ ଆଜିକାଲି ବର୍ତ୍ତମାନ ହେଉଛି କ'ଣ, ଧରି ନିଅନ୍ତୁ ମୁଁ କହିଥିଲି ଯେମିତି ଗୋଟେ ପିଲା ଚାକିରି ବାକିରି କଲା, ତାକୁ ବହୁତ କଷ୍ଟରେ ବାପା ମା ତାକୁ ଚାକିରି ବାକିରି କରେଇଲେ। ପାଠ ପଢ଼ିକି ପିଲାଟି ମଣିଷ ହେଲା, out of state, out of district, ଆଉ 100 କିଲୋମିଟର, 80 କିଲୋମିଟର ରହିଲା। ସପ୍ତାହକୁ ଥରେ ଅଧେ ଘରକୁ ଆସିଲା, ଆସିପାରିଲାନି। ବୋହୂ କହିଲା ଯେ ମୁଁ ବର୍ତ୍ତମାନ ମୁଁ ଘରେ ରହିପାରିବି ନାହିଁ। ତାହେଲେ ମୁଁ ରହିବି କୋଉଠି? ମୁଁ ଯାଉଛି ତମ ପାଖରେ ରହିବି। ତମେ କ୍ୱାର୍ଟର ନିଅ, ଘର ଭଡ଼ା ନିଅ, ମୁଁ ଜାଣିନି, ମୁଁ ତମ ପାଖରେ ରହିବି। ସେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ଯାହା ହେଉଛି ହଉ। ବୋହୂ ଚାହିଁଲା ଯେ ମୁଁ ରହିବି ନାହିଁ, ମୁଁ ରହି ତ ତମ ପାଖରେ ରହିବି, ନଚେତ ନାହିଁ ମୁଁ ଏଇ ବୁଢ଼ା ବୁଢ଼ୀଙ୍କ ପାଖରେ ରହିପାରିବିନି। କାରଣ ମୁଁ ଏଇ ବୁଢ଼ା ବୁଢ଼ୀଙ୍କ ସେବା ଶୁଶ୍ରୂଷା କରିପାରିବିନି, ବୁଢ଼ା ବୁଢ଼ୀଙ୍କୁ ମୁଁ ଖାଇବା ଦେଇପାରିବିନି। ତମେ ମୋର କ'ଣ କରୁଛ କର। ତ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପିତାମାତା ଏତେ ଆଶା ନେଇ, ଏତେ ଭରସା ନେଇ ଗୋଟିଏ ବୋହୂଟିଏ ଘରକୁ ଆଣିଥିଲେ, କ'ଣ ଏଇ ଦିନ ଦେଖିବା ପାଇଁ? ଇଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆଜିକାଲି ଟିଭି, ଫିଲ୍ମ ଏସବୁ ଦେଖି, ସିରିଏଲ ଫିରିଏଲ ଦେଖିକି ସେମାନଙ୍କ ଠାରୁ ଶିଖୁଛନ୍ତି ଯେ ସେମାନେ କେମିତି ଯାଇକି ବାହାରେ ବୁଲୁଛନ୍ତି, ସେମାନେ କେମିତି ଲଗାଉଛନ୍ତି, ପିନ୍ଧୁଛନ୍ତି। ସେଇଟା ହେଉଛି ଆଜ୍ଞା ରିଲ୍ ଲାଇଫ୍। ଆପଣମାନେ ରିଅଲ ଲାଇଫକୁ ଆସନ୍ତୁ, ରିଅଲ ଲାଇଫରେ ଯାହା। ଦର୍ଶକ ବନ୍ଧୁ, ଧର୍ମରେ ଆପଣ କ'ଣ ରହିବେ ଯେ ପ୍ରକୃତରେ ସଂସାରର ରୀତିନୀତି ଯୋଉଟା, ସେଇଟା ହେଉଛି ଧର୍ମ। ସଂସାରର ରୀତିନୀତି କ'ଣ ନା, ଯେମିତି ହର ପାର୍ବତୀ, ପ୍ରଭୁ ରହିଲେ କୋଉଠି? ମଶାଣିରେ। ମା ମଧ୍ୟ ସେଇ ପ୍ରଭୁ ଯୋଉ ପାଉଁଶରେ ବୋଳି ଯାଇଛନ୍ତି, ମା ମଧ୍ୟ ତାଙ୍କ ପାଖରେ ସେମିତି ରହିଲେ। ଠିକ ସେମିତି ନାରାୟଣଙ୍କ ପାଖରେ ରହିଲେ, ଲକ୍ଷ୍ମୀ ପାଦ ତଳେ ରହିଲେ। ତ ମୋର କହିବା କଥା ହେଲା ଦର୍ଶକ ବନ୍ଧୁ, ସ୍ତ୍ରୀ ସଦାସର୍ବଦା ସ୍ୱାମୀ ପାଖରେ ସମର୍ପିତ ହେଇ ରହିବା କଥା, ସମର୍ପଣ ମନୋଭାବ ରଖିବା କଥା। କିନ୍ତୁ ଆଜିକାଲି ସ୍ତ୍ରୀ ଦରକାର ବୋଲି ଚାଟ ମାରି ଦେଉଛନ୍ତି ସ୍ୱାମୀକୁ। ତ ପରିସ୍ଥିତି କ'ଣ ହବ, ସେମାନେ କେତେବେଳେ ଚିନ୍ତା ବି କରୁନାହାନ୍ତି। କିନ୍ତୁ ଏ ପ୍ରକାର ପରିସ୍ଥିତି ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି କରୁଛନ୍ତି କରନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ମୁଁ ପାଞ୍ଚ ଆଙ୍ଗୁଠି ସମାନ କଥା କହୁନି, ଜଣେ ଜଣେ ଏଇଭଳି କାମ କରୁଛନ୍ତି। ତ ପ୍ରକୃତରେ ଘଟଣା ହେଉଛି କ'ଣ ନା, ବୋହୂକୁ ସ୍ୱାମୀ ସହିତ, ମାନେ ସ୍ତ୍ରୀକୁ ସ୍ୱାମୀ ସହିତ ପ୍ରଥମେ ଆଡ଼ଜଷ୍ଟମେଣ୍ଟ କରି ରହିବାକୁ ପଡ଼ିବ। ନିଜ ଭିତରେ କମ୍ପ୍ରୋମାଇଜିଂ ନେଚରଟାକୁ ବିଲ୍ଡ କରିବାକୁ ପଡ଼ିବ। ଯଦି ଆପଣ ତାକୁ ବିଲ୍ଡ କରି ନ କରିପାରିଲେ, ତାହେଲେ ଆପଣ ମନେ ରଖିଥିବେ, ଆପଣଙ୍କ ଜୀବନରେ ଉନ୍ନତି ହିଁ ନାହିଁ, ଅବନତି ହିଁ ଅବନତି। ତେଣୁ ଭଗବାନ ଯେମିତି ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ଆମେ ସଂସାରରେ ସଂସାରର ରୀତିନୀତିକୁ ଫଲୋ କରିବା, ଠିକ୍ ସେମିତି ଆପଣମାନେ ସଂସାରର ରୀତିନୀତିକୁ ଫଲୋ କରନ୍ତୁ। ଯଦି ଫଲୋ ନ କରିବେ, ତାହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ସଂସାର ରୀତିନୀତି କ'ଣ? ମୁଁ ପ୍ରଥମରୁ କହିଛି, ଶାଶୁ ଶ୍ୱଶୁରଙ୍କ ସେବା, ସ୍ୱାମୀ ସେବା। ସ୍ୱାମୀ ସହିତ ଝଗଡ଼ା କରନ୍ତୁନି, ସ୍ୱାମୀ ସହିତ ଭଲ କଥାବାର୍ତ୍ତା କରନ୍ତୁ ଏବଂ ସ୍ୱାମୀଙ୍କୁ କୌଣସି କଥା କଥା କି ଆର୍ଗୁମେଣ୍ଟ କରନ୍ତୁନି। ଦେଖନ୍ତୁ, ସମ୍ପର୍କ ଆପଣଙ୍କର ହଉ ବା ସ୍ୱାମୀର ହଉ, ଏ ସମ୍ପର୍କଟା ଆପଣଙ୍କର, ଆପଣ ଦୁଇ ଜଣଙ୍କର ନୁହେଁ, ତାଙ୍କର ନୁହେଁ। ତାଙ୍କର କେହି କାହା ଉପରେ ଦୋଷ ଲଦିକି ଯେ ଏ ସମ୍ପର୍କଟା ତମର, ସମ୍ପର୍କଟା ତମର, ଏଇଟା ନୁହେଁ। ସମ୍ପର୍କଟା ସଦାସର୍ବଦା ଭାବି ସମ୍ପର୍କଟା ହେଉଛି ଆମର ଏବଂ ଆମେ ଆମ ଭିତରରେ, ଆମ ଭିତରର କଥାଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ଯଦି ଆମେ ଆମ ଭିତରେ ତୃତୀୟ ପର୍ସନକୁ କାହାକୁ ଆଣୁଛେ, ଆପଣଙ୍କ ଝଗଡ଼ା ମଧ୍ୟରେ ବାପ ଘର ଲୋକ ହୁଅନ୍ତୁ ବା ଶାଶୁଘର ଲୋକ ହୁଅନ୍ତୁ, ତାହେଲେ ଆପଣ ଜାଣିବେ ସମ୍ପର୍କଟି ଆପଣଙ୍କର କଳୁଷିତ ହେବାଟା ହିଁ ହେବ। ଆଉ ସେ କଳୁଷିତ ହେବା ତ ଛାଡ଼ି ଦିଅନ୍ତୁ, ସେ ମାଆର ରିମୋଟ କଥା ଛାଡ଼ି ଦିଅନ୍ତୁ, ଏ ସବୁ କଥା ଛାଡ଼ି ଦିଅନ୍ତୁ। ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଆସିବା ଯେ ବୋହୂ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା। କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ଯେତେବେଳେ ବୋହୂଟି ନୂଆକି ଆସେ, ସେତେବେଳେ ଆଜ୍ଞା ଏମିତି ନଇଁ ନଇଁ ଚାଲୁଥିବ, ଓଢ଼ଣା ପକେଇଥିବ, ଏସବୁ କଥା ଥିବ। ଯେତେବେଳେ ବୋହୂ ସଳକ ଚାଲିବ, ବୋହୂ ଯେତେବେଳେ ସଳକ ଚାଲିଗଲା ଆଜ୍ଞା, ଯେଉଁ କଥା କହନ୍ତି, ସେତେବେଳେ ସେ ବୋହୂ ଗୋଟେ ପରମାନେଣ୍ଟ ହେଇଗଲା, ସେ ଘରର ଗୋଟେ ପରମାନେଣ୍ଟ ସଦସ୍ୟ ହେଲା। ଆଜିକାଲି ତ ବିଭିନ୍ନ ପ୍ରକାର ଅଛି, କୋର୍ଟ କଚେରୀ, ବିଭିନ୍ନ ପ୍ରକାର କଥା ଅଛି। ସେଗୁଡ଼ାକ ସବୁ ଆମେ ବହୁତ ପଛକୁ ଆମେ ଆଲୋଚନା କରିବା ଅନ୍ୟ କୌଣସି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆମେ କହିଥିଲେ କ'ଣ ନା, ଯୋଉ ଦିନ ବୋହୂ ସଳଖ ଚାଲିବ। ଦେଖନ୍ତୁ, ବୋହୂ ସଳଖ ଚାଲିଲା, ଶାଶୁ ଶ୍ୱଶୁରଙ୍କୁ ଜବାବ ଦେଲା, ସ୍ୱାମୀକୁ ଜବାବ ଦେଲା, ସ୍ୱାମୀଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାମ କଲା, ବାପ ଘର ରିମୋଟରେ ଚାଲିଲା, ସେତେବେଳେ କ'ଣ ହବ ନା ଶାଶୁ ଘରେ ବିଶୃଙ୍ଖଳା ହେବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଶାଶୁ ଘରେ ବିଶୃଙ୍ଖଳା ହେବା ଷ୍ଟାର୍ଟ ହେଇଯିବ, ଦର୍ଶକ ବନ୍ଧୁ, ସେଦିନ ଆପଣମାନେ ଜାଣିଥିବେ ଯେ ମୁଁ କହିଥିଲି ନା, ଦୁଇ ଜଣଙ୍କ ମଧ୍ୟରୁ କଥା ଯେମିତି ପଦାକୁ ନ ଯାଏ, ବାପ ଘର ବା ଶାଶୁ ଘର ପଦାକୁ ଯିବ ନାହିଁ। ଯଦି ଗଲା ହେରି ଆଜ୍ଞା, ସେତେବେଳେ କ'ଣ ହବ ନା, କ'ଣ କହନ୍ତି ନା, ପଞ୍ଚୁଆତି ବସିବ ଆଜ୍ଞା। ପଞ୍ଚୁଆତି ବସିବ କେମିତି? ଝିଅ ଘର ଲୋକ ଆସିବେ, ମୋ ପୁଅ ଘର ଲୋକ ମିଶିବେ, ବସିବେ, ଆଲୋଚନା ହେବେ, କୋଉ ଗଣ୍ଡଗୋଳଟା ହେଲା। ଆରେ ଭାଇ, ଗଣ୍ଡଗୋଳ ସ୍ୱାମୀ ସ୍ତ୍ରୀ ଆରମ୍ଭ ହେଇଛି, ଗଣ୍ଡଗୋଳ କୋଉଠୁ ହେଲା ସେଇଟାକୁ ଆଲୋଚନା ପରିସରଭୁକ୍ତ କାହିଁ କଲେ? ନିଜ ନିଜ ଭିତରେ କ'ଣ ପାଇଁ ସମାଧାନ ନ ହେଇପାରିଲା? ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ନିଜ ନିଜ ଭିତରେ କ'ଣ ପାଇଁ ସମାଧାନ ନ ହେଇପାରିଲା? ଏ ଟାଙ୍ଗିଆ କୋଉଠି ଲାଗିବାର କ'ଣ ଆବଶ୍ୟକ ଥିଲା? ପନି ଫନି ଲାଗିବାର କ'ଣ ଆବଶ୍ୟକ ଥିଲା? ସେଇଠି କ'ଣ ହେଲା ନା, ଯୋଉଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ଡକା ହେଲା, ବାପ ଘର ଲୋକ ଆଇଲେ, ଶାଶୁଘର ବସିକି ଆଲୋଚନା କଲେ। ସେ ଭଦ୍ରଲୋକ ଯିଏ ହେଇଥିବ, ଯିଏ ମିଡିଏଟିଂ କାମ କରିଥିବ, ଯିଏ ବାହାଘର, ତାକୁ ଡାକିଲେ। ଯୋଉଦିନ ବୋହୂ ସଳଖି ଚାଲିବ, ପାଦ ପଡି ଏ ଘରେ ପଡ଼ିଯିବ ଡକା। କେତେ ଭାଗ୍ୟର ବିଡ଼ମ୍ବନା ଆଜ୍ଞା, ଆପଣ ଚିନ୍ତା କରନ୍ତୁ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ କହିଦେଲି ଯେ ପ୍ରକୃତରେ ଆଜି କ'ଣ ଆମେ ଆମ ନିଜ ଜୀବନକୁ ସଳଖ କରିପାରିବାନି? ଦୁଇ ଜଣ ଲୋକ ଆଜ୍ଞା, ସ୍ୱାମୀ ଜଣେ, ସ୍ତ୍ରୀ। ମୁଁ କହିଛି ଆପଣଙ୍କୁ ପ୍ରଥମରୁ ଯେ ସ୍ୱାମୀ ସ୍ତ୍ରୀ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଲକ୍ଷ୍ମୀ ନାରାୟଣଙ୍କ ଝଗଡ଼ା ହେଇଛି, କିନ୍ତୁ ଆପଣମାନେ ସଦା ସର୍ବଦା ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣ ବା ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ପ୍ରତିଟି ଝଗଡ଼ାର ଅନ୍ତ ହେଉଛି କେବଳ ରାତିରେ ଆଜ୍ଞା। ସେଟା କେମିତି ହୁଏ ଆପଣମାନେ ଜାଣିଥିବେ। କିନ୍ତୁ ସଦା ସର୍ବଦା ମନେ ରଖିଥିବେ, ସେଇ ଝଗଡ଼ା ଯଦି ସେଇ ରାତିରେ ଅନ୍ତ ନ ହୋଇ 5 ଦିନ, 10 ଦିନ, 15 ଦିନ, ମାସେ, 6 ମାସେ ପଳେଇଲା, ସେ ସମ୍ପର୍କ ତିକ୍ତତା ହିଁ ହବ ହିଁ ହବ। ଆଉ ସେ ସମ୍ପର୍କ ପୂର୍ଣ୍ଣଛେଦ ଆପଣମାନେ ଭଲ ଭାବେ ଜାଣିଛନ୍ତି କ'ଣ ହବ। ତେଣୁ ମୁଁ ସେସବୁ ଜିନିଷ ଆଲୋଚନା ଆଜି କରୁନାହିଁ। ସଂସାରକୁ ମୁଁ ଭୁଲ ବାର୍ତ୍ତା ମୁଁ କଦାପି ଦେବି ନାହିଁ। କେବଳ ଗୋଟିଏ ବର୍ତ୍ତମାନ ସଜେସନ୍ ଆପଣମାନଙ୍କୁ। ହଁ, ଏମିତି ଆଉ ଗୋଟେ ଭଲ କଥା କହିବି ଯେ ଯଦି ଆପଣମାନଙ୍କ ଭିତରେ ଭଲ ସମ୍ପର୍କ ତିଷ୍ଠି ପାରୁନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସବୁ ତିକ୍ତତାକୁ ଭୁଲି ନୂଆକିରି ଜୀବନ ଷ୍ଟାର୍ଟ କରନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ କେମିତି ଭଲ ହୋଇପାରିବ, ମାର୍କେଟରେ ବହୁତ ବହି ମିଳୁଛି। ସଫଳ ଦାମ୍ପତ୍ୟ ଜୀବନ ପ୍ରଥମ ବହି, ଆଉ ଦ୍ୱିତୀୟ ବହି ହେଉଛି ନାରୀ ଜାଣିବା କଥା, ତୃତୀୟ ବହି ହେଉଛି ଗୃହିଣୀ ସୁଗୃହିଣୀ। ଏମିତି ବହୁତ ବହି ଅଛି ଆଜ୍ଞା, ଅଛି। ମୁଁ ଜାଣିବାରେ ମୋ ପାଖରେ ବହୁତ ଗୁଡ଼ିଏ ବହି ଏମିତି ଅଛି। ଆପଣମାନେ ସେଇ ସବୁ ବହି କିଣିକି ଆଟଲିଷ୍ଟ ପଢ଼ନ୍ତୁ, ସଂସାରର ରୀତିନୀତି ବିଷୟରେ ଜାଣନ୍ତୁ, ଧର୍ମ ଅଧର୍ମ, ନୀତି ଅନୀତି, ଏସବୁ ବିଷୟରେ ସବୁ କଥା ଜାଣନ୍ତୁ ଆଜ୍ଞା। ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ କହୁନି କି କୌଣସି ପ୍ରକାର ଇନଷ୍ଟିଗେସନ କରୁନି ଯେ ଆପଣ ଏଟା କରନ୍ତୁ, ସେଟା କରନ୍ତୁ, ସେଟା କରନ୍ତୁ। କିନ୍ତୁ ଯୋଉଟା ଧର୍ମ କାମ, ସେଟା ଆପଣ କରନ୍ତୁ। ଆପଣ ଧର୍ମରେ ରହିବେ, ଭଗବାନଙ୍କର ଆପଣଙ୍କ ଆଶୀର୍ବାଦ ରହିବ, ପିତାମାତାଙ୍କର, ଶାଶୁ ଶ୍ୱଶୁରଙ୍କର, ସମସ୍ତଙ୍କର ଆଶୀର୍ବାଦ ରହିବ, ବଡ଼ମାନଙ୍କର, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ରହିବ। ଆପଣମାନଙ୍କର ଜୀବନ ବଢ଼ିଆ ଭାବରେ ଚାଲିବ, ମଙ୍ଗଳଦାୟକ ହେଇଯିବ। କିନ୍ତୁ ଆପଣମାନେ ଯଦି ସେଇ ପ୍ରକାର କିଛି ନ କରନ୍ତି, ଦର୍ଶକ ବନ୍ଧୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମୁଁ ଉଭୟଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ଆପଣଙ୍କ ଜୀବନ କଳୁଷିତ ହେବା ପାଇଁକା କେହି ବଞ୍ଚେଇ ପାରିବେନି। ସ୍ୱୟଂ ଭଗବାନ ଆସିଲେ ବଞ୍ଚେଇ ପାରିବେନି। ଆପଣ ମାନେ ଜାଣିଥିବେ, ବୈବାହିକ ଜୀବନରେ ଯଦି ଥାର୍ଡ ପର୍ସନ, ଯେକୌଣସି ଲୋକ, ଆପଣଙ୍କ ପରିବାର ହୁଅନ୍ତୁ ବା ଆପଣଙ୍କର ଶାଶୁଘର ଲୋକ ହୁଅନ୍ତୁ, ମାନେ ପୁଅଙ୍କ କ୍ଷେତ୍ରରେ, ଝିଅଙ୍କ କ୍ଷେତ୍ରରେ, ଉଭୟଙ୍କ କ୍ଷେତ୍ରରେ ମୁଁ କହୁଛି, ଥାର୍ଡ ପର୍ସନ ଏଣ୍ଟ୍ରି କଲା, ଆପଣଙ୍କ ଜୀବନ ନିଶ୍ଚିନ୍ତ ଦୁର୍ବିଷହ ହେବ, ପରିବାର ଭାଙ୍ଗିଯିବ ଆଉ ଅଶାନ୍ତି ହିଁ ଅଶାନ୍ତି। ଆପଣ ନା ଶାନ୍ତିରେ ରହିପାରିବେ, ନା ଅନ୍ୟମାନଙ୍କୁ ଶାନ୍ତିରେ ବଞ୍ଚାଇ ଦେବେ। ପରିସମାପ୍ତି ଅଲଗା। ଏଇ ଗୋଟିଏ ମାତ୍ର ହେଉଛି ବାଟ ଅଲଗା। କାରଣ ଯୋଉ ଜାଗାରେ ଶାନ୍ତି ନାହିଁ, ଯେମିତିକି ମୁଁ ମୋର ସର୍ଟସ ମାଧ୍ୟମରେ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ, ସମ୍ପର୍କ ବଞ୍ଚାଇବା ପାଇଁ ହେଲେ ମୁଣ୍ଡ ନୁଆଇଁ ଦିଅ। ଯଦି ତୁମକୁ ବାରମ୍ବାର ମୁଣ୍ଡ ନୁଆଇବାକୁ ପଡୁଛି, ତାହେଲେ ରହିଯାଅ। ଯଦି ବାରମ୍ବାର ମୁଣ୍ଡ ନୁଆଇବାକୁ ପଡୁଛି ଆଜ୍ଞା, ଯଦି ଜଣେ ରହିଗଲା, ତାହେଲେ ଦର୍ଶକ ବନ୍ଧୁ, ଆପଣ ବୁଝି ନିଅନ୍ତୁ ସମ୍ପର୍କର ସମାପ୍ତି ହୋଇଗଲା। ମୁଣ୍ଡ ଯଦି ଥରେ ସଦାବେଳେ ଧରି ନିଅନ୍ତୁ, ମୁଁ ମୁଣ୍ଡ ନୁଆଉଛି, ବାରମ୍ବାର ମୁଣ୍ଡ ନୁଆଉଛି ପ୍ରତିଟି କ୍ଷେତ୍ରରେ, ମୁଁ ଜାଣୁଛି ମୋର ସ୍ତ୍ରୀ ଭୁଲ କରୁଛି କି କ'ଣ କରୁଛି କ'ଣ ନାହିଁ, ମୁଁ ବାରମ୍ବାର ତାକୁ ସବୁ ଜିନିଷ ଭୁଲକୁ କ୍ଷମା କରିକି ମୁଁ ଗ୍ରହଣ କରୁଛି, ଗ୍ରହଣ କରୁଛି, ଗ୍ରହଣ କରୁଛି। ଯୋଉଦିନ ଗ୍ରହଣ ନ କରିବ ସେ ପୁରୁଷ, ସେଦିନ ଆଜ୍ଞା ସମ୍ପର୍କ ଛିଣ୍ଡିଯିବ। ଯୋଉଦିନ ଗ୍ରହଣ ନ କରିବ ସେ ସ୍ତ୍ରୀ, ସେଦିନ ମଧ୍ୟ ଆଜ୍ଞା ଛିଣ୍ଡିଯିବ। ତେଣୁ ପୁରୁଷ ମଧ୍ୟ ଭୁଲ କରୁଛନ୍ତି, ସ୍ତ୍ରୀ ମଧ୍ୟ ଭୁଲ କରୁଛନ୍ତି। ମୋ କହିବା କଥା ହେଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ଆଜ୍ଞା ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କକୁ ମଲା ପର୍ଯ୍ୟନ୍ତ ବାନ୍ଧି ରଖନ୍ତୁ, ପବିତ୍ରତା ବଜାୟ ରଖନ୍ତୁ। ସ୍ୱାମୀକୁ ସ୍ତ୍ରୀ ସମ୍ମାନ ଦଉ ଯଥା ଯଥ ଉଚିତ, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଯଥ ଉଚିତ ସମ୍ମାନ ଦଉ, ସମ୍ପର୍କ ଭଲରେ ରହୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଭଲରେ ଆପଣମାନଙ୍କୁ କହିବି। ରହିଲି।